ପଞ୍ଚମ ପାଳିର ଶେଷ ବଜେଟ୍, 23 ବର୍ଷର ସ୍ଥିର ସରକାର, ଅମାପ ଖଣିଜ ସମ୍ପଦ, ଜଳ ସମ୍ପଦ ଓ ଜଙ୍ଗଲ ସମ୍ପଦ, ସୁଦୀର୍ଘ ବେଳାଭୂମି, ପରିଶ୍ରମୀ, ମାନବ ସମ୍ବଳ। ଚଳିତ ବଜେଟ୍ରେ କେଉଁଥିପାଇଁ କେତେଟା ଗୁରୁତ୍ୱପୂର୍ଣ୍ଣ? ମାତ୍ର 2000 ରୁ 2023, ତାପରେ 2036ରେ ଉତ୍କଳ ପ୍ରଦେଶ ଗଠନର 100 ବର୍ଷ, ଗତ 23 ବର୍ଷ ଓ ଆଗାମୀ 13 ବର୍ଷ। ଆସନ୍ତୁ କରିବା ସମୀକ୍ଷା। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ବଜେଟ୍, ବିକାଶ ଓ ବାସ୍ତବତା, ଆଜି ରାତି 8:30।